समर से माने कहिछन्ती से अट्टा को गुळा करि पाटरे पुरी दियंती पाटरे पुरेले आउ लोक चिल्लै पारिबोनी ताकु से माने कैप्चर करि किबा बांधी ताकु घरे रखि तार जिंसपत्र चोरी करि के नै जानती एही केस गुडी को छोडा तांकर इंटरोगेशन समय रे से माने आहुरी विभिन्न प्रॉपर्टी ऑफेंस केसेस रे तांकर इन्वॉल्वमेंट थिबार कन्फेस करछन्ती जो गुडाक एही बडचणा धर्मशाला आउ एडजेसेंट पुलिस स्टेशन एरिया रे हेछि तंकर से रिलेटेड आमर इन्वेस्टिगेशन कंटिन्यू करूछि आमे एडजेसेंट पुलिस स्टेशन रो भी हेल्प नौ छु भी इनफॉर्म करू छु तांकर को केस हेतला अभी रिसेंटली सही सब केस रो कंप्लेनेंट किए थिले से रिलेटेड आमर भी इंक्वायरी चली छि आउ तांको पाकर आउ कोन तथ्य बाहरी परिबो से रिलेटेड भी आमे इंटरोगेशन करू छु आउ इंटरोगेशन सरला पर तांको कोर्ट फॉरवर्ड करा छु हां जो माने प्राइम एक्यूज्ड अछंती 3 जन अछंती जोडा खंडिया बंधी जगह अछि धर्मशाला पीएस अंडर रे ସେଠି ତିନି ଜଣ ଆକ୍ୟୁଜ୍ଡ ଅଛନ୍ତି ଯାହାଙ୍କର ନାଁ ହେଉଛି ଗୋଟେ ବାବୁ ଆଲିଆସ୍ ଲିପ୍ତିକାନ୍ତ ସାମଲ ସେକେଣ୍ଡ ଆକ୍ୟୁଜ୍ ହେଉଛି ସିରାଜ ଆଲିଆସ୍ ସୁରଜ ମାଝି ଥାର୍ଡ ଆକ୍ୟୁଜ୍ ହେଉଛି ସିଦିଆ ଆଲିଆସ୍ ଶ୍ରୀଧର ପ୍ରଧାନ ଏ ତିନି ଜଣଙ୍କ ଘର ହେଉଛି ଖଣ୍ଡିଆବନ୍ଦୀ ଏହାଛଡ଼ା ଦୁଇ ଜଣ ରିସିଭର ମଧ୍ୟ ଆପ୍ରିହେଣ୍ଡ ହୋଇଛନ୍ତି ଜଣଙ୍କର ନାଁ ହେଲା ତପନ ବେହେରା ତା ଘର ହେଉଛି କଲ୍ୟାଣପୁର ବଡ଼ଚଣା ପିଏସ୍ ଅଣ୍ଡରରେ ଆଉ ଜଣେ ରିସିଭର ହେଉଛି ମାନସ ରାଉତ ତା ବଡ଼ଚଣା ପିଏସ୍ ଅଣ୍ଡରରେ ଆସୁଛି ସେଇଟା ଆଉ ଜଣେ ହେଲେ ମାନସ ରାଉତ ତାଙ୍କ ଘର ହେଉଛି ଏ ଲୋକର ଘର ହେଉଛି କଲ୍ୟାଣପୁର ସେ ବଡ଼ଚଣା ପିଏସ୍ କହିଲି ପୁରା କେଉଁ କେଉଁ ଥାନାର ପର୍ଟିକୁଲାର କେସ୍ ରେଫରେନ୍ସ ଆମର ଜଣା ନାହିଁ ତାଙ୍କର ଇଣ୍ଟ୍ରୋଗେସନ୍ ସମୟରେ ସେମାନେ କହିଥିଲେ ବିଭିନ୍ନ ଲୋକେସନ୍ରେ ସେମାନେ କ୍ରାଇମ୍ କରିଛନ୍ତି ତେଣୁ ଆମେ ଭେରିଫାଏ କରିବା ଯେଉଁ ଡେଟ୍ରେ କ୍ରାଇମ୍ ହେଇଛି ସେ ଡେଟ୍ରେ କିମ୍ବା ତାର ପାଖାପାଖି ଡେଟ୍ରେ ତା ପର କୌଣସି ଗୋଟେ ଦୁଇ ଦିନ ପରେ ସେ କନ୍ସର୍ଣ୍ଣ ପୋଲିସ୍ ଷ୍ଟେସନ୍ରେ କେସ୍ ରେଜିଷ୍ଟ୍ରେସନ୍ ହେଇଛି ନା ନାହିଁ ଆମର ହେଲା ପରେ ତାଙ୍କୁ ଦେଖିବା ତାଙ୍କର ଆୟ ସହିତ କଥା ହେବା ଆମେ ସେମାନେ ହେଲେ ପ୍ରପର୍ଟି ଅଫେଣ୍ଡର୍ସ ଯାହା ତାଙ୍କର ମୋଡ଼ସ୍ ଅପରାଣ୍ଡରୁ ଜଣାପଡ଼ୁଛି ସେମାନେ ଘରେ ପଶି ବର୍ଗୁଲାରି ଟାଇପ୍ର ଅଫେନ୍ସ କରନ୍ତି ନହେଲେ ରାସ୍ତାରେ ଯେଉଁମାନେ ଯାଆନ୍ତି ତାଙ୍କଠାରୁ ସୁନା ଚେନ୍ ସାଚି ଜାତକ ବିଚାର ବାସ୍ତୁ ବିଚାର ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।